78 ବୟସରେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ସୁକ୍ରୁ ପାତ୍ର। ଗରିବ ଗୁରୁବାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଜନାର ଅଭାବ ନାହିଁ। ଗୃହହୀନଙ୍କୁ ସହାୟତା ପାଇଁ ଆବାସ ଯୋଜନା, ଦିନ ଦରିଦ୍ରଙ୍କ ପାଇଁ ଆହାର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ବିକଳାଙ୍କ ପାଇଁ ଭତ୍ତା ଆଦି ଯୋଜନାମାନ ସରକାର ପ୍ରଣୟନ କରିଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧ ବ୍ଲକର ଲଙ୍କାଗଡ଼ ପଞ୍ଚାୟତରେ ଏହିସବୁ ଯୋଜନା ଘୋଷଣା ମାତ୍ର ହୋଇ ରହିଛି। ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହିସବୁ ଯୋଜନାର ବ୍ୟବସାୟ କରି ମାଲେମାଲ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରକୃତ ହିତାଧିକାରୀଙ୍କୁ ଯୋଜନାର ସଫଳ ମିଳିନଥାଏ। ଯେଉଁମାନେ ସରପଞ୍ଚକୁ ଦାବି ମୁତାବକ ଅର୍ଥ ଦିଅନ୍ତି ସେମାନଙ୍କୁ ମିଳେ ଭତ୍ତା, ରାସନ କାର୍ଡ, ଆବାସ ଯୋଜନାରେ ଗୃହ ଆଦି ଯୋଜନା ଗୁଡିକର ଫାଇଦା। ସେମାନେ ସରକାରୀ ନା ଚାକିରି କରନ୍ତୁ ବା ଧନୀ ଶ୍ରେଣୀର ହୁଅନ୍ତୁ, ସରପଞ୍ଚ ବାବୁ ଚାହିଁଲେ ସବୁ ସମ୍ଭବ ବୋଲି ଅଭିଯୋଗ କରିଛନ୍ତି ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀ। ଏଭଳି ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ଲଙ୍କାଗଡ଼ ତୁମୁଡ଼ି ବନ୍ଧ ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ମାଓ ପ୍ରବଣ ଅଞ୍ଚଳ କହି କୌଣସି ଅଧିକାରୀ ପାଦ ପକାଇ ନଥାନ୍ତି ଏହି ଅଞ୍ଚଳକୁ। ଗଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟ ବସି ବସି ଫେରିଥାନ୍ତି ବାବୁଗଣ। ଆମ ପ୍ରତିନିଧି ଲଙ୍କାଗଡ଼ କାର୍ଯ୍ୟାଳୟ ଠାରୁ ମାତ୍ର 3 କିଲୋମିଟର ଦୂର ବଣ୍ଡକିନାଳ ଗ୍ରାମର ଆବାସ ଯୋଜନା ନ ପାଇ ଏହି ଭୁଙ୍ଗା କୁଡ଼ିଆରେ ଦିନ କାଟୁଥିବାର ଜଣେ 78 ବୟସର ବୃଦ୍ଧ ଏବଂ 70 ବୟସର ବୃଦ୍ଧାଙ୍କୁ ଭେଟିଥିଲେ। ବୟସର ଅପରାହ୍ନରେ ମଧ୍ୟ ସୁକ୍ରୁ ପାତ୍ର ଆବାସ ଯୋଜନାରୁ ବଞ୍ଚିତ। 500 ଟଙ୍କା ଭତ୍ତା ଏବଂ ସ୍ୱାମୀ ସ୍ତ୍ରୀ 10 କିଲୋଗ୍ରାମ ଚାଉଳ ପାଇ ଓଳିଏ ଖାଇ ଓଳିଏ ନ ଖାଇ ଏହି ଭଙ୍ଗା ଝିକର ଛପର ଘରେ ଜୀବନ ବିତାନ୍ତି ସୁକ୍ରୁ ପାତ୍ର। ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ, ସେ ବି ପଚାରେନି ବୃଦ୍ଧା ପିତାମାତାଙ୍କୁ। ଘରଟିଏ ମିଳିଲେ ଶୀତ କାକର ଖରା ବର୍ଷାକୁ ଏଡ଼ାଇ ଅନ୍ତତଃ ଆଉ 2 ବର୍ଷ ବଞ୍ଚିଯାଆନ୍ତେ ବୋଲି ଆଖିରେ ଲୁହ ଭରି ଓ ଖନେଇ ଖନେଇ କୋହପରା କଣ୍ଠରେ କହିଛନ୍ତି ସୁକ୍ରୁ ପାତ୍ର। ତେବେ ଏହି ବିବାଦରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଜିତ ସାହୁଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରେ ଫୋନ୍ ରିସିଭ୍ କରିନଥିଲେ। ମୋ ନାଁ ସୁକ୍ରୁ ପାତ୍ର, ମୁଁ ଗାଁ ବଣ୍ଡକିନା। ତ ଭାତ ମିଳୁଛି ଯେ ଆଗୁ ମାଗୁଥିଲି ଘର, ଆପତ୍ତି କରିଥିଲି ଘର, ନାଇଁ ତତେ ମିଳିବ ନାହିଁ, ତତେ ମିଳିବ ନାହିଁ, ପଛେ ପଛେ ଏ ଭାତ ମିଳିଲା, ତତେ ତ ଭାତ ମିଳୁଛି କ'ଣ ଘରେ ମିଳିବ, ଆପତ୍ତି କରୁଛୁ କିଏ ସେମିତି କହୁଛି, ସେ ଯେ ଘର ଦେଉଛି ସରପଞ୍ଚ ମାନେ କି ସେ ଅବଶ୍ୟ ବୋଲି କି ଲୋକମାନେ କହୁଛି। ବୟସ ମୋଟା ଆଉ 2 ବଛର ହେଲେ 80 ବଛର ହେବା ଘର ପାଉନ ନାହିଁ, ଏ ଗୋଟେ ନୁହେଁ ନାତି ମାନେ 4 କରିକି ଚାଷ କା ଚାଷ ଜୀବିକା ଆଉ କିଛି ନାହିଁ, ଚାଷ ଆଉ କିଛି ନାହିଁ, ସରକାର ଚାଉଳ ଦେଲେ ଘିନି ଘିନି ଅନେକ ଖାଉଛି କୁଲିବୁତି କରୁଛି। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।